ଚନ୍ଦ୍ରକାନ୍ତି ଓଡ଼ିଆ ଫୁଡ଼ିଜ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣଙ୍କ ସାଙ୍ଗେ ସେୟାର କରିମି ସୁଜି ପାପଡ଼ ରେସିପି। ବିନା ଯତ୍ନି ଘାଣ୍ଟି କରି ବିନା ବେଲି କରି ଘରେ ବସିକିରି ଛାଇରେ ଶୁଖେଇ କରି ଆମେ ବନେଇ ପାର୍ମା ସୁଜି ପାପଡ଼। ଆଉ ସବୁଥିରୁ ବଡ଼ କଥା ହେଲା ଇଟା ବିନା ତେଲରେ ବ୍ୟବହାର କରିକିରି ଆମେ ବନଉଛୁ, ହେଥିଲେ ବର୍ଷ ସାରା ଲାଗି ଇଟାକେ ଷ୍ଟୋର୍ କରି ରଖିଲେ ବି ତିଲିଆ ତିଲିଆ କି ଚିଠିଆ ଚିଠିଆ ନାଇଁ କନ୍ଧେ। ଆଉ ଦେଖୁନ୍ କେତେ କ୍ରିସ୍ପି ହେଇକି ରେଡ଼ି ହେଇଛେ ପାପଡ଼ଟା। ତ ଚାଲନ୍ ଦେଖିଦେମା ଆଜିର ଇ ରେସିପି। ଆଉ ଏ ସୁଜି ପାପଡ଼ ବନାବାର୍ ଲାଗି ମୁଇଁ ନେଇଛେ ଗୋଟେ କପ୍ ସୁଜି। ମୁଇଁ ଗୋଟେ କପ୍ ସୁଜିର ପାପଡ଼ ଆପଣଙ୍କୁ କରିକି ଦେଖାମି। ଆପଣମାନେ ଆପଣଙ୍କ ଚଏସ୍ ଅନୁସାରେ କମ୍ ବେଶୀ କରିକିରି ସୁଜି ନେଇପାରିବେ, ଆଉ ସେହି ହିସାବରେ ବାକି ସବୁ ଇନ୍ଗ୍ରିଡ଼ିଏଣ୍ଟ ମାନେ ବି କମ୍ ବେଶୀ କରିକି ନେବେ। ଗୋଟେ କପ୍ ସୁଜିରେ ଆମେ ଦେଇଦେମା 4 ଚାମଚ ଅରୁଆ ଚାଉଳର ପାଉଡ଼ର, ତାପରେ ଇସବୁକେ ଟିକେ ଗ୍ରାଇଣ୍ଡିଂ କରିକିରି ଗୋଟେ ଫାଇନ୍ ପାଉଡ଼ରଟେ ରେଡ଼ି କର୍ମା। ସୁଜି ଟିକେ ଦାନା ଦାନା ଅଛେ, ସେଥିଲାଗି ଟିକେ ଗ୍ରାଇଣ୍ଡିଂ କରିଦେଲା ପରେ ଆମର ଏ ପାଉଡ଼ରଟା ବଢ଼ିଆ ଏକଦମ ଫାଇନ୍ ହେଇକି ରେଡ଼ି ହେବା। ତାପରେ ଆମେ ଏଥିରେ ଦେଇଦେମା 1.5 କପ୍ ପେନ୍, ଯେନ୍ଟାକି ଗୋଟେ କପ୍ ସୁଜିର ଲାଗି ପୁରାପୁରି ପରଫେକ୍ଟ ମେଜରମେଣ୍ଟରେ। ତାପରେ ଆଉ ଥରେ ଏସବୁକେ ଭଲ ଭାବେ ମିକ୍ସ କରିଦେଇକିରି ଟିକେ ବ୍ଲେଣ୍ଡ କରିଦେମା, ଯେଉଁଥିରେ କି ଚାଉଳର ଗୁଣ୍ଡ ଆଉ ସୁଜି ଯେନ୍ ଅଛେ ଏ ପେନ୍ ସାଙ୍ଗେ ବଢ଼ିଆ କରି ମିଶିକରି ବ୍ଲେଣ୍ଡ ହେଇଯିବା। ଆଉ ଦେଖନ୍ କେଡ଼େ ପରଫେକ୍ଟ ହେଇକିରି କେଡ଼େ ସୁନ୍ଦର ହେଇକିରି ଗୋଟେ ବେଟର୍ଟେ ରେଡ଼ି ହେଇସାରିଛେ। ଏଥିରେ ଆମକୁ ଆଉ ପେନ୍ ପୁନା ମିଶାବାର ନାଇଁନ, ଏ ପ୍ରକାରେ ପତଲା ହେବାର କଥା। ତାପରେ ଯେହେତୁ ଆମେ ଏଇଟା 2 ଫ୍ଲେଭର ବାଲା ପାପଡ଼ ବନଉଛୁ, ସେଥିରେ ତାକୁ 2 ଭାଗ କରିଦେମା। ଆପଣମାନେ ଚାହିଁବେ ବେଲେ ଗୋଟେ ଫ୍ଲେଭର ବି ବନେଇ ପାରିବେ, ତାର୍ ସାଙ୍ଗେ 3-4 ପ୍ରକାର ଫ୍ଲେଭର ବି ବନେଇ ପାରିବେ, ସେଇଟା ଆପଣଙ୍କ ଚଏସ୍ ଅନୁସାରେ ଅଛେ। ପହିଲା ଗୋଟେ ବାଉଲ୍ରେ ଆମେ ଯେନ୍ ସୁଜିର ବେଟରଟା ଦେଇଛୁ ସେଥିରେ ଦେଇଦେମା ସ୍ୱାଦ ଅନୁସାରେ ନୁ 1/4 ଚାମଚ ଗୋଲମରିଚ ପାଉଡ଼ର ଆଉ 1/4 ଚାମଚ ଜୁଆନି, ଏସବୁକେ ଭଲ ଭାବେ ମିକ୍ସ କରିକିରି ଗୋଟେ ବହୁତ ହି ବଢ଼ିଆ ବେଟରଟେ ରେଡ଼ି କର୍ମା। ଏଇଟା ଗୋଟେ ପ୍ରକାର ଫ୍ଲେଭର ଯେଉଁଥିରେ ଅଛେ ଗୋଲମରିଚ ପାଉଡ଼ର ଆଉ ଗୋଟା ଜୁଆନି। ସବୁକେ ଭଲ ଭାବେ ମିକ୍ସ କରିସାରିଲା ପରେ ଏଛେଙ୍କା ଆମର ସୁଜିର ଗୋଟେ ଟାଇପ୍ର ବେଟର ରେଡ଼ି ହେଇସାରିଛେ। ଏଛେଙ୍କା ଇତାକେ ରଖିଦେମା ଆମେ ସାଇଡ଼୍ରେ, ଆଉ ଆମେ ଯିମା ବନାମା ଆମର ନେକ୍ସଟ ବାଉଲ୍ର ବେଟରଟା। ଆଉ ସେଥିରେ ଆମେ ଦେଇଦେମା ସ୍ୱାଦ ଅନୁସାରେ ନୁନ୍, ତାର୍ ସାଙ୍ଗେ ଦେମା 1/4 ଚାମଚ କଲା ଜିରା ଆଉ 1/4 ଚାମଚ ଚିଲି ଫ୍ଲେକ୍ସ, ଯେନ୍ଟାକି ମିର୍ଚାକେ ଖରାରେ ଶୁଖେଇ କରି ଟିକେ କୁଟି ଦେଇକରି ମୁଇଁ ରେଡ଼ି କରିକି ନେଇଛେ। ଆଉ ନୁନ୍ଟା ଆପଣଙ୍କୁ କହିଦେଉଛେ ଯେ ପାପଡ଼ ଟିକେ ସବୁବେଳେ କମ୍ ଲଗେଇଥିବେ, ଶୁଖିଗଲା ପରେ ଆଉ ଛାଣିଦେଲା ପରେ ନୁନ୍ଟା ବହୁତ ଲାଗିଯାଇକି ନୁନିଆ ହେଇଆସି। ଏଛେଙ୍କା 2 ବେଟର ଆମର ରେଡ଼ି ହେଇସାରିଲା ପରେ ଆମେ ନେମା 2 ପ୍ଲେଟ୍, ଯେଉଁଥିରେ ଆମେ ବନାମା ପାପଡ଼ଟା। ଆଉ ଦେଖନ୍ ଏ ଟିଫିନ୍ ବକ୍ସର ଉପର କ୍ୟାପ୍ଟା ମୁଇଁ ନେଇଛେ। ଯଦି ଏ ପ୍ରକାର 2 ନାଇଁନ ବେଲେ ଆପଣମାନେ ଘରେ ଥିବା 2 ଗିନା ବି ନେଇପାରିବେ। ଏ ପ୍ରକାରେ ଦେଖନ୍ ଇତାର ସର୍ଫେସ୍ଟା ବି ପୁରା ଗୋଲ୍ ହେଇକରି କିଛି ଡିଜାଇନ୍ ନାଇଁନ, ପୁରା ପ୍ଲେନ୍ ଅଛେ। ଏନ୍ତାଟା ଆମକୁ ନେବାକେ ପଡ଼୍ବା, ମାନେ 2 ଏନ୍ତା ନେଇକରି ରେଡ଼ିକି ରଖିପାରିବେ, ଯେନ୍ ଜଲ୍ଦି ଜଲ୍ଦି ଆମେ ବନେଇ ପାର୍ମା। କିନ୍ତୁ ମୁଇଁ ବନଉଛେ ଇ ଟିଫିନ୍ ଡବାର କ୍ୟାପ୍ରେ। ପହିଲା ଆମେ ଇ ଟିଫିନ୍ ଡବାମାନଙ୍କୁ ଟିକେ ଟିକେ ହାଲକା ଫାର୍ଷ୍ଟ ଟାଇମ୍ ତେଲ ଟିକେ ଦେଇକରି ଭଲ ଭାବେ ଲଗେଇଦେମା, ଥରେ ଖାଇ ଲଗାମା ଆଉ ନେକ୍ସଟ ଥର ଆମକୁ ଦେବାକେ ଆଉ ନାଇଁ ପଡ଼େ। ପ୍ଲେଟ୍ରେ ଭଲ ଭାବେ ଏନ୍ତା ତେଲ ଲଗେଇ ସାରିଲା ପରେ ଏଛେଙ୍କା ବେଟର ଟିକେ ନେଇକରି ଯେନ୍ ଚାମଚଟା ମୁଇଁ ରଖିଛେ ସେଇ ଚାମଚରେ 1/2 ଚାମଚ ଏନ୍ତା ଦେଇକରି ଆମେ ଭଲ ଭାବେ ସ୍ପ୍ରେଡ଼୍ କରିଦେମା। ଦେଖୁନ୍ ଏନ୍ତା କରି ଏନ୍ତା କରି ଆର ପ୍ଲେଟ୍କେ ବି ଆମେ ରେଡ଼ି କରିନେମା। ଗୋଟେ ଥିରେ ଗୋଲମରିଚ ଆଉ ଜୁଆନିର ଦେଇଛେ, ଆଉ ଇଥିରେ ଦେଉଛେ କଲା ଜିରା ଆଉ ଚିଲି ଫ୍ଲେକ୍ସ ବାଲା ବେଟର, 2 ଫ୍ଲେଭର ଆପଣଙ୍କୁ କରିକି ଦେଖାବାର୍ ଲାଗି। ଆଉ ଏ ଭିତରେ ଆମେ ଷ୍ଟିମର୍ଟା ବି ରେଡ଼ି ହେଇସାରିଛେ, ଗରମ ପ୍ୟାନ୍ରୁ ପୁରାପୁରି ଗରମ ହେବା ବାହାରୁଛେ। ଏହା ମଝିରେ ପୁରାପୁରି ପ୍ଲେଟ୍କେ ରଖିଦେଇକରି ଆମେ କଭର୍ କରିଦେମା 10-15 ସେକେଣ୍ଡ ଲାଗି। ଆଉ ଦେଖିବେ 10-15 ସେକେଣ୍ଡ ଭିତରେ ପାପଡ଼ଟା ରେଡ଼ି ହେଇସାରିଥିବା, ଦେଖନ୍ କେତେ ବଢ଼ିଆ ଭାବେ ସିଝିଛେ। ଆଉ ଆମେ ଜାଣିପାର୍ମା ଏ ପ୍ରକାର ହେଲେ ଯେ ପାପଡ଼ଟା ସିଝି ସାରିଛେ ବୋଲିକିରି। ତାପରେ ଆର ପ୍ଲେଟ୍ରେ ରଖିଦେମା, ତାକେ ବି 10-15 ସେକେଣ୍ଡ ସିଝାମା। ଆଉ ଯେନ୍ ସିଝି ସାରିଛେ ପାପଡ଼ଟା ଆମେ ଯାକେ ନେମା ଆଉ ଥଣ୍ଡା ପ୍ୟାନ୍ର ବାଉଲ୍ରେ ବୁଡ଼େଇଦେମା 10-15 ସେକେଣ୍ଡ ଲାଗି, ଯେଉଁଥିରେ କି ଥଣ୍ଡା ପ୍ୟାନ୍ରେ ପଡ଼ିକରି ଇ ଯେନ୍ ପାପଡ଼ଟା ବଢ଼ିଆ ଭାବେ ରେଡ଼ି ହେଇଯିବା, ଆଉ ବାହାର କବା ଲାଗି ଆମକୁ ସୁବିଧା ହେବା। ଗୋଟେ ଧାରୁଆ ଛୁରୀରେ ଆମେ
ପାପଡ଼ ଚାରିଆଡ଼କି ଏନ୍ତା ଟିକେ ଟିକେ ହାଲକା ହାଲକା ଛଡ଼େଇ ଦେଇକରି ତାର୍ ପରେ ଗୋଟେ ସାଇଡ଼୍ରୁ ଧୀରେ ଧୀରେ ଘିଚି ଦେଲା ପରେ ପାପଡ଼ଟା କେତେ ସୁନ୍ଦରକି ବାହାରସି ବାପାମାନେ ଦେଖିବେ। ଦେଖନ୍ ଏନ୍ତାକରି ଟିକେ ହାଲକା ଟେକି ଦେଇକରି ଆରାମରେ ଘିଚି ଦେବେ, କିଛି ବି ଅସୁବିଧା ନାହିଁ। ଦେଖନ୍ କେତେ ବଢ଼ିଆ ଭାବେ ପାପଡ଼ ବାହାରି ଆସୁଛି, ଦେଖନ୍ ପୁରା ପୁରି ଗୋଲ୍ ଆଉ କେତେ ସୁନ୍ଦର ହେଇଛି। ଦେଖ ଏନ୍ତା କରି ପାପଡ଼ ସବୁ ଆମର ହେଇଯିବା ବହୁତ ଜଲ୍ଦି। ଗୋଟେ ପଲିଥିନ୍ରେ ଇ ପ୍ରକାରେ ଏସବୁ ପାପଡ଼କେ ଶୁଖେଇ ନେମା। ଦେଖନ୍ ଫେନ୍ ତଲେ ପଲିଥିନ୍ରେ ଘରେ ରଖିକରି ଶୁଖେଇ ପାର୍ମା ଆମର ସୁଜି ପାପଡ଼ଟା, ବହୁତ ହି ବଢ଼ିଆ ହେଇକି ରେଡ଼ି ହେସି। ଦୁଇ ଦିନ ବଢ଼ିଆ ଭାବେ ଶୁଖାଲା ପରେ ପାପଡ଼ ସବୁ ରେଡ଼ି ହେଇଯିବା ଛାଣିକିରି ଖାଇବାର୍ ଲାଗି। ଆଉ ଦେଖନ୍ ନେକ୍ସଟ ପ୍ରୋସେସ୍କେ ଆମେ ଯେତେବେଳେ ପାପଡ଼ ସବୁ ବନାମା ବିନା ତେଲ ଦେଇକରି ଇ ପ୍ରକାର ଡାଇରେକ୍ଟ ଧୋଇକରି ପ୍ଲେଟ୍କେ ସାଙ୍ଗେ ସାଙ୍ଗେ ବେଟର୍ ଦେଇକରି ଇ ପ୍ରକାର ଏନ୍ତା ସ୍ପ୍ରେଡ଼୍ କରିକିରି ଆମେ ତାକେ ଷ୍ଟିମ୍ କରିପାର୍ମା, ଏଥିରେ ଆମକୁ ଆଉ ତେଲ ଦେବାକେ ନାଇଁ ପଡ଼େ। ପାପଡ଼ ସବୁ ଦୁଇ ଦିନ ବଢ଼ିଆ ଭାବେ ଖରାରେ ଶୁଖିଲା ପରେ ଦେଖନ୍ କେତେ ସୁନ୍ଦର ହେଇକି ରେଡ଼ି ହେଇଛି, ଯେ ବହୁତ ହି ସୁନ୍ଦର ହେଇକିରି ହେଇଛି। ଦେଖନ୍ ବିନା ତେଲ ଦେଇକରି କେତେ ସୁନ୍ଦର ପାପଡ଼, ଯେନ୍ଟାକି ଆମେ ବହୁତ ଦିନ ତ ରଖିପାର୍ମା, ବିଲକୁଲ ବି ନାହିଁ ଗନ୍ଧେ ତେଲିଆ ତେଲିଆ ହେଇକରି। ଆଉ ଦୁଇଟା ଫ୍ଲେଭର ବାଲା ପାପଡ଼ ଆଜି ଆପଣଙ୍କ ସାଙ୍ଗେ ସେୟାର କରିଛେ। ଆପଣ ଚାହିଁବେ ବେଲେ ରାଶିବାଲା ବି ବନେଇ ପାରିବେ, ଆଉ ତାର୍ ସାଙ୍ଗେ ଜିରା ଦେଇକିରି ବି ବନେଇ ପାରିବେ। ଆଉ ଦେଖନ୍ ଆପଣଙ୍କୁ ଛାଣିକିରି ଦେଖଉଛେ କେତେଟା ପାପଡ଼କେ, ତେଲଟା ଗରମ ଅଛେ ଭଲ ଭାବେ। ଆଉ ଇ ପ୍ରକାରେ ଗୋଟେ ଗୋଟେ ପାପଡ଼ ଦେଇକରି ଏନ୍ତାକୁ ଟିକେ ହାଲକା ହଲେଇ ଦେଇକରି ଆମେ ପାପଡ଼ ସବୁକେ ଛାଣି ଦେଇପାର୍ମା। ଦେଖନ୍ କେତେ ବଢ଼ିଆ ହାଲକା ଫୁଲକା କ୍ରିସ୍ପି ଆଉ ଟେଷ୍ଟି ପାପଡ଼ ଆମ ରେଡ଼ି ହେଇସାରିଛେ ସବ୍ କର୍ବାର୍ ଲାଗି, ଭାତରେ ହଉ ପଖାଳରେ ହଉ ଖାଲି ଚାହା ସାଙ୍ଗେ ବି ଆପଣମାନେ ସବ୍ କରିପାରିବେ। ଏଇଟାକି ଏ ପ୍ରକାରେ ବନେଇକରି ଷ୍ଟୋର୍ କରିକିରି ରଖିପାର୍ମା ଆମେ ବର୍ଷ ସାରା ଲାଗି, କିଛି ବି ଅସୁବିଧା ନାଇଁ ହୁଏ, ବହୁତ ହି ଇଜି। ମାନେ ଘରେ ବସିକରି ଆମେ ବନେଇ ପାର୍ମା ସୁଜି ପାପଡ଼। ଆଜିର ଏହି ସୁଜି ପାପଡ଼ ରେସିପି ଭାବୁଛେ ଆପଣଙ୍କୁ ଭଲ ଲାଗିଥିବା ବୋଲି, ଯଦି ଭଲ ଲାଗ୍ଲା ନିହାତି ଭାବେ ଥରେ ଘରେ ଟ୍ରାଏ କରୁନ୍, ଦେଖ୍ବେ ସମସ୍ତଙ୍କୁ ଭଲ ଲାଗ୍ବା, ଖାଇବାର୍ ଲାଗି ବହୁତ ଟେଷ୍ଟି ଲାଗ୍ସି। ଆଉ ବହୁତ କମ୍ ପରିଶ୍ରମରେ ଆମେ ବହୁତ ଗୁଡ଼ିଏ ପାପଡ଼ ବନେଇ ପାର୍ମା। ଗୋଟେ କପ୍ ସୁଜିରେ ମୋଟା ହେଇଥିଲା 50-55 ପାପଡ଼, ମାନେ ବହୁତ ଇଜି ପ୍ରୋସେସ୍ ହେ। ଆଉ ତାର୍ ସାଙ୍ଗେ ଆମେ ବହୁତ ସାରା ପାପଡ଼ ଆମେ ବନେଇକରି ରଖିପାର୍ମା, ଗୋଟେ ଦିନ ନା ହେଲେ ବି ଦୁଇ ଦିନ କରିକିରି ବି ବନଉ, ଆଉ ବହୁତଟେ ପାପଡ଼ ଆମେ ବନେଇକରି ଷ୍ଟୋର୍କେ ରଖିପାରିବେ। ଦେଖନ୍ ଇଜି ପ୍ରୋସେସ୍ର ଇ ରେସିପିଟେ। ଆଉ ଯଦି ଆପଣଙ୍କୁ ଭଲ ଲାଗିଛେ ବେଲେ ଲାଇକ୍ଟି ନିହାତି ଭାବେ କରିବେ, ଆଉ କିଛି ଯଦି ନୂଆ ଦେଖୁଛନ୍ ମୋର ଚ୍ୟାନେଲ୍କେ ବେଲେ ସବସ୍କ୍ରାଇବ୍ କରିବାକେ ନାଇଁ ଭୁଲ୍ବେ। ଆଜି ରହୁଛେଁ, ଫେର୍ ଗୋଟେ ନୂଆ ରେସିପି ସାଙ୍ଗେ ବହୁତ ଜଲ୍ଦି ଭେଟ୍ ପଡ଼୍ମା। ଜୁହାର।